ନେକ୍ସଟ ସୁଚିତ୍ରା ମହାନ୍ତି। ଆଜ୍ଞା ଦାଦା। ସୁଚିତ୍ରା ମହାନ୍ତି। ଜୟଗୁରୁ। ହଁ ଦାଦା ଜୟଗୁରୁ। ଉପସ୍ଥିତ ସମସ୍ତଙ୍କୁ ଜୟଗୁରୁ। ଦାଦା, ମଣିଷ ଠାକୁରଙ୍କ ସାଧନା କ୍ଷେତ୍ରରେ ଗଲେ ସେ ଜାଣିବ କେମିତି ଯେ ସେ ଠିକ ବାଟରେ ଯାଉଛି ବୋଲି? ତା ନିଜ ପାଇଁ ନିଜର ପରୀକ୍ଷା କଣ? ପ୍ରଥମ କଥା କି ଠାକୁରଙ୍କର ଅନୁସାରେ ବି ମଣିଷ ଗଲେ ତା ଭିତରେ ଏଇ ସବୁ ବୃତ୍ତି ପ୍ରବୃତ୍ତି ଗୁଡାକ କ୍ରିୟା କରେ। ସେ ଆଜ୍ଞା ଜାଣିବାର ପରଖ ହଉଛି ଏହା ଯେ ପରିବେଶ ପାଇଁ ସେ କେତେ କିଛି କରେ କିନା। ଧରାଯାଉ ଆପଣ ଖୁବ ନାମ ଧ୍ୟାନ କରନ୍ତି, କିନ୍ତୁ ଆପଣଙ୍କୁ ଆଜ୍ଞା କିଏ ଗୋଟେ କଣ କହିଲେ ଆପଣ ପୁରା ରାଗରେ ଚିହିଁକି ଉଠନ୍ତି, ତାକୁ ଓଲଟା ଆଜ୍ଞା ପ୍ରତି ଉତ୍ତର ଦିଅନ୍ତି, ତାକୁ ଅଭିଶାପ ଦେଇ ଦିଅନ୍ତି। ତାମାନେ ଆପଣ ନାମ ଧ୍ୟାନ କିଛି ହିଁ କରୁନାହାନ୍ତି। ସେଟା ନାମ ଧ୍ୟାନର ଆଜ୍ଞା। ଅହଙ୍କାର ହିଁ ଏଇ ପ୍ରକାର ପ୍ରବର୍ତ୍ତନ ଆପଣଙ୍କୁ ଦଉଛି। ଆପଣ ଓହୋ। ଖୁବ ବଡ ବକ୍ତା, ଠାକୁରଙ୍କ ଇଏରେ ଆପଣ ବକ୍ତା ହେଇଛନ୍ତି। କିନ୍ତୁ ଆଉ ଆଜ୍ଞା। ଜଣେ ବକ୍ତା ଯଦି ଆପଣଙ୍କୁ କମେଣ୍ଟ କରୁଛି ନାଇଁ ଆପଣ ଏଇଟା ଠିକ ରେ କହୁନାହାନ୍ତି, ତାହେଲେ ଆପଣ ହଁ ତା ବିରୁଦ୍ଧରେ ବହୁତ କଟାକ୍ଷ ଉକ୍ତି ପ୍ରଦାନ କରୁଛନ୍ତି। ତାମାନେ ଆପଣଙ୍କର ସାଧନା ଆଦୌ ଆରମ୍ଭ ହେଇନି। ସେମିତି ହଁ ଆପଣ ଉନ୍ନତି କି ନା ଯେତେବେଳେ ପ୍ରତିଘାତ ପାଇବେ, ଯଦି ସେଇ ପ୍ରତିଘାତ ଆପଣଙ୍କୁ ଦୋହଲେଇ ଦେଲା, ଆପଣଙ୍କ ହଁ ଭିତରେ କୌଣସି ମାନେ ପ୍ରତିକ୍ରିୟାର ଭାବ ସୃଷ୍ଟି କଲା, ତାହେଲେ ଆଜ୍ଞା। ଆପଣ ସାଧନାରେ ଉନ୍ନତି ଲାଭ କରିନାହାନ୍ତି। ତେଣୁ ହଁ ଆପଣ ଠାକୁରଙ୍କୁ ନେଇକି ସାଧନା କରୁଛନ୍ତି, ଏହାର ପ୍ରମାଣ ହଁ ହଉଛି ଏହା ଯେ ଆପଣଙ୍କର ପ୍ରତିପକ୍ଷ ବ୍ୟକ୍ତି ଯେତେବେଳେ ଆପଣଙ୍କୁ ଆଟାକ କରିବ, ସେତେବେଳେ ଆପଣ ବିନା ପ୍ରତିକ୍ରିୟାଶୀଳ ହେଇ ସହଜ ଆଉ ସରଳ ଭାବରେ ବି ଆପଣଙ୍କ ସାଧନା କଣ୍ଟିନ୍ୟୁ କରିବେ। ଏଇଟା ହେଲା ତାର ଆଜ୍ଞା। ପ୍ରକୃତ ପରଖ। ହଁ ମାନେ ଯେତେ ବି ମାନେ ଯିଏ ଧର ଯୋଉ ଆପଣ ମାନେ କିଏ ଉଦାହରଣ ଦଉଛ, ଯଦି କିଏ ଆମକୁ ମାନେ କହିଦେଲେ ବି ଭୁଲ ଥାଉ ବା ନଥାଉ ସେତିକିରେ ବି କିଛି ପ୍ରତିକ୍ରିୟା କରିବେନି। ନିନ୍ଦା ବନିନ୍ଦା ଦିଅନ୍ତୁ ବା ସୁଖ ଦୁଃଖ ଆସେ ସବୁଥିର ଯୋଉଟା କି ନିର୍ବିକାର ଅବସ୍ଥା, ସେଇଟା ଦାଦା ଠିକ। ହଁ ତାହେଲେ ହିଁ ସାଧନାର ପ୍ରକୃତ ଉନ୍ନତି ଘଟିଛି। ଆଜ୍ଞା ଆଜ୍ଞା। ଆଜ୍ଞା ଦାଦା ହଉ। ଧନ୍ୟବାଦ ଦାଦା। ଜୟ ଗୁରୁ। ଜୟ ଗୁରୁ। ନେକ୍ସଟ ପ୍ରଦ୍ୟୁମ୍ନ କିଶୋର ପଣ୍ଡା ଭାଇ।